सांग माने आपण मानकु आमर यूट्यूब चैनल को स्वागत। आज आमे आपण मानकु दुनियार सबुठु विषाक्त साप विषय किछि कहिबु। चलंतु आज टॉपिक को आरंभ करिबा। सारा विश्व रे 3 रु 4 हजार प्रजातिर साप अछंती। ताहा मध्यरु केवल 600 साप विषाक्त। एथि मध्यरु सबुठु विषाक्त साप ब्लैक मांबा। एहा एपरि एक विषाक्त साप थरे कामुडी देले मनीष बंचिबा असंभव। ଏହି ସାପଟି ରାଗିଗଲେ ଉଗ୍ର ରୂପ ଧାରଣ କରିଥାଏ। ଏହା ଏଭଳି ଭୟଙ୍କର ଗର୍ଜନ କରିଥାଏ ଯିଏ ଶୁଣିବ ତାର ରୁମ ଟାଙ୍କୁରି ଉଠିବ। ବ୍ଲାକ୍ ମାମ୍ବା ନାମ ଶୁଣିଲେ ଆପଣମାନେ ଭାବୁଥିବେ ଇଏ ଏକ କଳା ରଙ୍ଗର ସାପ, କିନ୍ତୁ ଏହି ସାପ ସବୁଜ ରଙ୍ଗର ହୋଇଥାନ୍ତି। ଏହି ସାପ ମୁହଁ ଭିତର ରଙ୍ଗ କଳା ହୋଇଥାଏ। ଏହି ସାପ 11 ବର୍ଷରୁ ଅଧିକ ଜୀବିତ ରୁହନ୍ତି। ଏହି ସାପ ଗୁଡ଼ିକର ଲମ୍ବ 6 ଫୁଟ ରୁ 14 ଫୁଟ ଯାଏଁ ହୋଇଥାଏ ଏବଂ ଓଜନ 3.5 ପାଉଣ୍ଡ ହୋଇଥାଏ। ଏହି ସାପ ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ଯାଇଥାନ୍ତି। ଯଦି ଏହି ସାପଟି ଲୋକମାନଙ୍କୁ କାମୁଡ଼େ ତାହେଲେ ଲୋକମାନଙ୍କର ବଞ୍ଚିବା ସମ୍ଭବ ନୁହଁ। ଏହି ସାପ ଗୁଡ଼ିକ ଅଧିକାଂଶ ଗଛ ଡାଳରେ ବୁଦାମୂଳେ ରହିଥାନ୍ତି। ସାଙ୍ଗମାନେ ଆଜି ପାଇଁ ଏତିକି। ପୁଣି ଦେଖାବ ନୂଆ ଏକ ଭିଡ଼ିଓ। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ସବସ୍କ୍ରାଇବ କରିଦିଅନ୍ତୁ ଆଉ ଏହି ଭିଡ଼ିଓକୁ ଲାଇକ୍ ସେୟାର କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ।